ଭଦ୍ରକ ଜିଲ୍ଲା କଂଗ୍ରେସ ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବନ୍ତ ଛକ ନିକଟ ସ୍ଥାନୀୟ ଓରିଏଣ୍ଟ ହୋଟେଲ ସଭାଗୃହରେ ଭଦ୍ରକ ଜିଲ୍ଲା କଂଗ୍ରେସ ଦଳ ତରଫରୁ ଭଦ୍ରକ ଜିଲ୍ଲା ସହିତ ପଡ଼ୋଶୀ ଜିଲ୍ଲାର ସମସ୍ତ ବିଧାନସଭା ପ୍ରାର୍ଥୀ ସହିତ ଲୋକସଭା ପ୍ରାର୍ଥୀ ଓ କଂଗ୍ରେସ ଦଳର କର୍ମୀମାନଙ୍କୁ ନେଇ ଆଗାମୀ ନିର୍ବାଚନ ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦଳର ପୂର୍ବତନ ପିସିସି ସଭାପତି ତଥା ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ, ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅସିତ ପଟ୍ଟନାୟକ, ବାସୁଦେବପୁର ବିଧାୟକ ପ୍ରାର୍ଥୀ ଅଶୋକ ଦାସ, ଧାମନଗର ବିଧାୟକ ପ୍ରାର୍ଥୀ ରଞ୍ଜନ କୁମାର ବେହେରା, ସୋର ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା, ସିମୁଳିଆ ବିଧାୟକ ପ୍ରାର୍ଥୀ ସୁବ୍ରତ ଧଡ଼ା ସହିତ ଭଦ୍ରକ ନିର୍ବାଚନ ମଣ୍ଡଳୀର ଲୋକସଭା ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀଙ୍କ ସହିତ ଭଦ୍ରକ ଜିଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ନେତା ଓ କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆସନ୍ତା ନିର୍ବାଚନରେ ଭଦ୍ରକ ଜିଲ୍ଲା ଏବଂ ଭଦ୍ରକ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁନ୍ସିରେ ଯେଉଁମାନେ ପ୍ରାର୍ଥୀ ହେଇଛି ତାକୁ ଆପଣମାନଙ୍କ ସହିତ ପରିଚିତ କରିବା, ପ୍ରେସ୍ ଆଗରେ ପରିଚିତ କରିବା। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଆମେ ଆଜି ବିରୋଧୀ ଭାଇମାନଙ୍କୁ, ଯିଏ ସରକାରରେ ଅଛନ୍ତି, ଆମର ଯିଏ ବିରୋଧୀ, ତାକୁ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଏ 25 ବର୍ଷ ଭିତରେ ତାଙ୍କର ଭଦ୍ରକ ଜିଲ୍ଲା ପ୍ରତି ଅବଦାନ କ'ଣ? ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ କଂଗ୍ରେସ ଲୋକ ହିସାବରେ, କଂଗ୍ରେସ ସରକାର ଥିଲାବେଳେ ଭଦ୍ରକକୁ ଯେଉଁ ଗୁରୁତ୍ୱ ଦିଆଯାଉଥିଲା, ରାଜନୈତିକ ଗୁରୁତ୍ୱ ଦିଆଯାଉଥିଲା ବା ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ଗୁରୁତ୍ୱ ଦିଆଯାଉଥିଲା, ଉଦାହରଣ ସ୍ୱରୂପ ଏଠି ଇଞ୍ଜିନିୟରିଂ କଲେଜ କରାହେଇଛି, ଏଠି ବନ୍ତ ଏବଂ ଭଣ୍ଡାରୀ ପୋଖରୀକୁ ସମ୍ପୂର୍ଣ୍ଣ ରୂପେ ଜଳସେଚନ କରାହେଇଛି, 60,000 ଏକରରେ ଜମିରେ ଜଳସେଚନ କରାହେଇଛି। ମୁଁ ସେତେବେଳେ ଇରିଗେସନ୍ ମନିଷ୍ଟ୍ରି ଥିଲି। ଏଠି ବନ୍ଦର, ବୃହତ ବନ୍ଦର ତିଆରି କରାହେଇଛି, ଏଠି ଫାକର ଭଳିଆ ଇଣ୍ଡଷ୍ଟ୍ରି କରାହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ 25 ବର୍ଷ ଧରି ଯେଉଁମାନେ MLA ହେଲେ, ମନ୍ତ୍ରୀ ବା MP ହେଲେ, ତାଙ୍କର ଅବଦାନ ଭଦ୍ରକ ପ୍ରତି କ'ଣ ଅଛି? ଭଦ୍ରକ ଜିଲ୍ଲା ହେଉଛି ଓଡ଼ିଶାର ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଏ ଜିଲ୍ଲାକୁ ଉପେକ୍ଷିତ କରାହେଇଛି, ଅଣଦେଖା କରାହେଇଛି, ଅବହେଳା କରାଯାଇଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଭଦ୍ରକବାସୀକୁ ଆମେ ଅନୁରୋଧ କରିବାକୁ ଚାହୁଁ ଯେ ଏଇ ଯେଉଁ ଅନ୍ୟାୟ 25 ବର୍ଷ ଧରି ଭଦ୍ରକ ଜିଲ୍ଲା ପ୍ରତି ହେଇଛି, ତାର ଉତ୍ତର ଆସନ୍ତା ନିର୍ବାଚନରେ ସେମାନେ ଦେବେ। ସେଇଥିପାଇଁ ଆପଣମାନଙ୍କୁ ଆଜି ଡକା ହେଇଥିଲା। ଇଏ ସଂକ୍ଷେପରେ କଥା ତ କହିଲେ, ଶିକ୍ଷା କଥା କହିଲେ କେତେ ଦୂର ହେବ, ସ୍ୱାସ୍ଥ୍ୟ କଥା କହିଲେ କେତେ ଦୂର ହେବ, ଦୁର୍ନୀତି ଭ୍ରଷ୍ଟାଚାର କଥା କହିଲେ ବହୁତ ସମୟ ନେବ। କିନ୍ତୁ ମୁଖ୍ୟତଃ ଭଦ୍ରକ ଜିଲ୍ଲାକୁ ଅବହେଳିତ ଅବସ୍ଥାରେ ଇଏ ସରକାର 25 ବର୍ଷ ହେଲା ଦେଖାହେଇଛି, ତାକୁ ପୁନର୍ବାର ବରଦାସ୍ତ କରାଯିବା ଉଚିତ ନୁହଁ ଏବଂ ସେଥିପାଇଁ ଆପଣମାନଙ୍କର ସହାୟତା ଆମେ ଅନୁରୋଧ କରୁଛୁ। ସାର୍, ବିଭିନ୍ନ ସମୟରେ କଂଗ୍ରେସ ଏସବୁ ପ୍ରଶ୍ନକୁ ନେଇ 5 ବର୍ଷ ଧରି ଆନ୍ଦୋଳନ କରୁଛି ଏବଂ ଲୋକମାନେ ଜାଗରଣ ହେଇଛନ୍ତି ଯେ ଆପଣ ବିଭିନ୍ନ ଜାଗାରେ ଯେଉଁ ସଭା କରୁଛନ୍ତି, ଲୋକମାନେ ଜାଗରଣ ହେଇଛନ୍ତି, ଇଲେକ୍ସନ ଉତ୍ତର ଦେବେ। ଲୋକମାନେ ତ ଉତ୍ତର ଦେବେ, କିନ୍ତୁ ଲୋକମାନଙ୍କ ପାଖରେ ସେ ଖବରଟି ପହଞ୍ଚେଇବ କିଏ? ଆପଣମାନଙ୍କର କର୍ତ୍ତବ୍ୟ ନା? ଆମ କର୍ତ୍ତବ୍ୟ ତ ଆମେ କରିବୁ, କିନ୍ତୁ ଗଣମାଧ୍ୟମର ବି କର୍ତ୍ତବ୍ୟ ରହିଛି। ସେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ ବା ପେପର ମିଡ଼ିଆ ହଉ, ଆପଣ ଯଦି ଭଦ୍ରକ ପ୍ରତି ଶ୍ରଦ୍ଧା ଅଛି ଏବଂ ଏ ମାଟି ପ୍ରତି ଶ୍ରଦ୍ଧା ଅଛି, ଦୟାକରି ସତ୍ୟ କଥା ପରିବେଷଣ କରି ଭଦ୍ରକକୁ କିପରି ଭାବରେ 25 ବର୍ଷ ହେଲା ଅବହେଳିତ କରାଯାଇଛି ସେଇଟା ଲୋକଲୋଚନକୁ ଆଣନ୍ତୁ। Bureau report, Ekamra news agency.